ମିଲି କହିଲା, ଦିଦି ଲୋ ମୋର ଆଜି ଇଚ୍ଛା ହେଉନି ରୋଷେଇ କରିବା ଲାଗି। ସିଏ ସେଠୁ ଭାତ ଡାଲି କଷ୍ଟେ ମଷ୍ଟେ କରିଦେଇକି କହିଲା, ତମେ ଆଜି ଟିକେ ତରକାରୀ ପତ୍ର କରିଦିଅନ୍ତନି। ମୁଁ କହିଲି ଆଚ୍ଛା ଠିକ୍ ଅଛି। ଆପଣ ବି ଜାଣିପାରନ୍ତି ଗୋଟେ ଦିନ ଇଚ୍ଛା ହୁଏନି ରୋଷେଇ କରିବାରେ, ଯେତେ ଇଚ୍ଛା ବାଧ୍ୟ କର ଆଜି ଗୋଟେ ବାହାରେ ଖାଇଦିଅନ୍ତାନି, ମନକୁ ଆସେ ନା ନାହିଁ ଯେ। ସେମିତି ତାର ବି ଟିକେ ଇଚ୍ଛା ହେଲାନି। ମୋତେ ଯେତେବେଳେ କହିଲା, ମୁଁ ଦୁଇପଟ ସବୁ କଟାକଟି କରିଦେଇକି ଦୁଇପଟ ପାଇଁ ରୋଷେଇ, ମୁଁ ଟିକେ ଶାଗ କରିବାର ଥିଲା ଟିକେ ତରକାରୀ କରିବାର ଥିଲା, ସେଠୁ ରୋଷେଇ ପାଇଁ କଟାକଟି କରିଦେଇକି ଦୁଇପଟ ସାଇଡ଼୍ କରେଇ ମାରିଦେଲି। କରେଇ ଲଗେଇ ଦେଇକି ଦୁଇପଟେ ଗ୍ୟାସ୍ ଲଗେଇ ସାରିଲା ପରେ ଏପଟେ ତ ଶାଗ ସେପଟେ ତରକାରୀ, ଆଉ ଶାଗ ପାଇଁ ପ୍ରିପେୟାର ଆଗ କରିଦେଇକି ତାପରେ ତରକାରୀ ପାଇଁ ପ୍ରିପେୟାର କଲି। କିନ୍ତୁ ଗ୍ୟାସ୍ଟା ଦୁଇଟାକ ଆଗୁଆ ଲଗେଇ ଦେଇଛି। ଏମିତିଆ କାମ କିଏ କରିପାରିବ? କେବଳ ଗୋଟେ ଘରର ଗୃହିଣୀ ହିଁ କରିପାରିବ, ମହିଳାମାନେ। ଆଉ ପୁରୁଷମାନଙ୍କ ହାତରେ ଯଦି ଦେବେ ଆପଣ କରିବା ପାଇଁ, ଏପଟ କରି ଘାଣ୍ଟୁ ବା ସେପଟ କରି ପୋଡ଼ି ଯାଇଥିବ। ଆଉ ଏଥିରେ ପୁଣି କ'ଣ ଶୁଣିବାକୁ ପଡ଼ିବ? ତରକାରୀ ଗୁଡ଼ା ଆଉ ଟିକେ ଟେଷ୍ଟ ହେଇଥାନ୍ତା। ତମେ ତାଙ୍କ ଭଳିଆ ତରକାରୀ କରିପାରୁନ ଯେମିତି ବାହାରେ ବିକ୍ରି ହେଉଛି। ସେ ଯେଉଁ ରାଗ, ସେ ଯେଉଁ ଲୁଣ, ସେ ଯେଉଁ ମସଲା ସେମିତି ପକେଇକିନା କରନ୍ତ, ଆଉ ଟିକେ ଭଲ ହେଇଥାନ୍ତା, ଆଉ ଟିକେ କରିଥାନ୍ତ ନା। ଆଉ କେବେ କହିବେନି ଯେ